ଗୋଟିଏ ଦିନର କଥା। ବାଲେଶ୍ୱର ସହରରେ ଗୋଟିଏ ଛୋଟ ଗ୍ରାମ ଥିଲା। ସେଇ ଗ୍ରାମରେ ଗୋଟିଏ ଝିଅଟିଏ ଜନ୍ମ ନେଲା। ସମସ୍ତେ ବହୁତ ଖୁସି ହୋଇଗଲେ। ଆରେ ଭାଇ, ଘରକୁ ଲକ୍ଷ୍ମୀ ଆସିଛି, ଭାଇ ଲକ୍ଷ୍ମୀ ଆସିଛି। ସମସ୍ତେ ବହୁତ ଖୁସି ହେଲେ। ହେଲେ ସେମାନଙ୍କୁ ଜଣା ନଥିଲା ତାଙ୍କର ଏ ଖୁସି ବେଶୀ ଦିନ ରହିବ ନାହିଁ। କାରଣ ଶ୍ୟାମପୁର ଗ୍ରାମରେ ଗୋଟିଏ ଡାୟନ ଥିଲା। ସେ ତାର ପିଲା ବହୁତ ସଉକ ଥିଲା। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲା। ମନେ ମନେ ପିଲା ସେ ଖୋଜୁଥିଲା। ସେଥିପାଇଁ ସେ ବହୁତ ଦୁଃଖୀ ଥିଲା। ଦିନେ ସେ ପାଖ ଡାୟନ ପାଖକୁ ଗଲା ଆଉ କହିଲା, ଭଉଣୀ, ତମେ ତମ ପିଲାକୁ ମୋତେ ଖେଳିବାକୁ ଦେବ? ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ। ତୁ ଯେମିତି ମୋ ପିଲାଠାରୁ ଦୂରରେ ରହିବୁ, ତାର ଛାଇ ବି ଯେମିତି ମୋ ପିଲା ପାଖରେ ନ ପଡ଼େ। ସେଠାରେ ପାଖରେ ଥିବା ସବୁ ଡାୟର ହସିଲେ ଆଉ ଡାୟନ ସେଠାରୁ ଚାଲିଗଲା। ମୁଁ ଗୋଟିଏ କାମ କରିବି, ପାଖ ଗାଁକୁ ଯିବି, ଗୋଟିଏ ପିଲା ନେଇ ଆସିବି ଆଉ ତାକୁ ପାଖରେ ରଖିବି। ତାପରେ ଡାୟନ ପାଖ ଗାଁକୁ ଗଲା ଆଉ ଯାଇ ଦେଖିଲା ଗୋଟିଏ ଛୋଟ ପିଲା ତା ମା ପାଖରେ ଶୋଇ କାନ୍ଦୁଛି। ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ ଆଉ ଏହି ପିଲାକୁ ପାଳିବି ଆଉ ତାର ମା ହୋଇଯିବି। ଆଉ କେହି ଡାୟନ ମୋତେ ଦେଖି ହସିବେ ନାହିଁ, ମୁଁ ମଧ୍ୟ ମା ହୋଇଯିବି, କାରଣ ମୋ ପାଖରେ ବି ଗୋଟିଏ ପିଲା ଥିବ। ଏହା କହି ଡାୟନ ସେ ପିଲାଟିକୁ ସେଠାରୁ ଉଠାଇ ନେଲା ଆଉ ସେ ପିଲାକୁ ନେଇ ରାସ୍ତାରେ ଯାଉଥିଲା। ଗୋଟିଏ ଡାୟନ ତାକୁ ଦେଖିନେଲା। ଆରେ, ୟା ପାଖରେ ପିଲା କେଉଁଠାରୁ ଆସିଲା? ଲାଗୁଛି ସେ କେଉଁ ଦେବତାକୁ ପୂଜା କରି ଏଇ ପିଲା ପାଇଛି। ଆରେ ନା ନା, ଏ ପିଲା ତ କାନ୍ଦୁଛି, ହୁଏତ ଆଉ କାହାର ପିଲା। ଏହାର ମାନେ ପିଲା ଚୋରି କରି ଆଣିଛି। ଏତିକି କହି ରାତି ହୋଇଗଲା। ଗୋଟିଏ ଭୁତୁଣୀ ଖାଇବା ସନ୍ଧାନରେ ବାହାରିଲା। ଆରେ, ଆଜି ସକାଳୁ କିଛି ବି ଖାଇବା ଖାଇ ନାହିଁ, ମୋତେ ବହୁତ ଭୋକ ଲାଗିଲାଣି। ଗୋଟିଏ ପିଲା ମିଳିଗଲେ ପୁରା ଶାନ୍ତିରେ ମୁଁ ଖାଇବି। ସେହି ସମୟରେ ଭୁତୁଣୀ ଦେଖିଲା ଗୋଟିଏ ଡାୟନ ଏବଂ ଗୋଟିଏ ପିଲା ଶୋଇଛି। ଆରେ ବା, ଭଗବାନ ମୋର କଥା ଶୁଣିଲେ। ମୋର ସାମ୍ନାରେ ତ ବହୁତ ଖାଇବା ଅଛି, ଆଉ କ'ଣ ପାଇଁ ଡେରି କରିବି? ଯାଉଛି, ଶୀଘ୍ର ଯାଇ ଏ ପିଲାକୁ ଉଠେଇ ନେଇ ଆସିବି ଆଉ ଶାନ୍ତିରେ ଭୋଜନ କରିବି। ବହୁତ ତାଜା ଖାଇବା ହେଇଛି, ବହୁତ ମଜା ଆସିବ। ପ୍ରଥମେ ଭୁତୁଣୀ ଯାଇ ସେଇ ଗର୍ଭବତୀ ଡାୟନ ପେଟ ଭିତରେ ଥିବା ପିଲାଟିକୁ ତାର ଶକ୍ତି ବଳରେ ବାହାରକୁ ନେଇ ଆସିଲା ଆଉ ତା ପାଖରେ ଶୋଇଥିବା ଦ୍ୱିତୀୟ ପିଲାକୁ ବି ଉଠାଇ ନେଇ ଆସିଲା। ଆଉ ଉଡ଼ି ଉଡ଼ି ତା ଜଙ୍ଗଲରେ ଥିବା ଗୁମ୍ଫା ପାଖରେ ପହଞ୍ଚିଲା। ସେହି ସମୟରେ ଗାଁରେ ହାହାକାର ଦେଖାଗଲା, ଚାରିଆଡ଼େ ପାଟି ଶୁଭା ଗଲା। କାରଣ ପିଲା ସବୁ ଗାଁରୁ ଚୋରି ହୋଇଗଲେ। ଗାଁର ସରପଞ୍ଚ ଗାଣ୍ଡୁରମ କହିଲେ, ଆମେ ସମସ୍ତେ ଏବେ ତାନ୍ତ୍ରିକ ବାବା ପାଖକୁ ଯିବା ଆଉ ଯାଇ ପଚାରିବା ଆମ ପିଲା କିଏ ଚୋରି କରିଛି। ତାପରେ ଗାଁର ସବୁ ଲୋକ ତାନ୍ତ୍ରିକ ବାବା ପାଖରେ ପହଞ୍ଚିଲେ। ତାନ୍ତ୍ରିକ ବାବା, ରାତିରେ ଆମ ପିଲାକୁ ସବୁ କିଏ ଚୋରି କରି ନେଉଛି? ଆପଣ ଆମକୁ ଆପଣଙ୍କ ଯାଦୁ ବଳରେ କୁହନ୍ତୁ, ପିଲା ସବୁ ଗାଁରୁ କିଏ ଚୋରି କରିଛି? ଆମେ ତାକୁ ବହୁତ ଶାସ୍ତି ଦେବୁ। ତାପରେ ତାନ୍ତ୍ରିକ ବାବା ତାଙ୍କର ଦିବ୍ୟ ଶକ୍ତି ବଳରେ ଦେଖିଲେ ରାତିରେ ଶୋଇବା ବେଳେ ଗୋଟିଏ ଡାୟନ ଆସି ପିଲା ଚୋରି କରିଛି। ସରପଞ୍ଚ ବାବୁ, ଆପଣ ତାକୁ ଶାସ୍ତି ଦେଇପାରିବେ ନାହିଁ, କାରଣ ସେ ପିଲାକୁ ଗୋଟିଏ ଡାୟନ ଚୋରି କରି ନେଇଛି। ସେଇ ଡାୟନ ବହୁତ ଶକ୍ତିଶାଳୀ ଆଉ ଭୟାନକ ମଧ୍ୟ ଅଟେ। ତାକୁ ସାମ୍ନା କରିବାକୁ ହେଲେ ମୋତେ କିଛି କରିବାକୁ ହେବ, ତା ପୁଣି ବହୁତ ଶୀଘ୍ର। ତାପରେ ତାନ୍ତ୍ରିକ ବାବା ସେଇ ଗାଁକୁ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ରାସ୍ତାରେ ଚାଲିଲେ ଆଉ ସେଇ ଗ୍ରାମରେ ପହଞ୍ଚିଗଲେ। ଡାୟନ ପାଖକୁ ଗଲେ ଆଉ କିଛି ମନ୍ତ୍ର କହିଲେ। ଡାୟନ ଉପରକୁ ଯାଦୁର ଜଳ ଫିଙ୍ଗିଦେଲେ।
ह्रीं क्लीं चामुंडाय नमः। हम क्लीं भीम चामुंडाय नमः। हम क्लीं भीम चामुंडाय नमः। डायन ऊपर को जल फिंगिया परे डायन गोटे दौड़ी रे बांधी होई गला। दुष्ट डायन, तू गोटे पिला को गाँव उठेचु, चुपचाप से पिला को मते देई दे, नहले तते तो जीवन हरायबा को पड़िबो, परे भाबिबु। हो से पिला मु उठेइछि, मोर भूल मानुछि, किंतु से पिला एबे मो पाखरे नाही, से पिला को आउ किए मो पाखरे उठाई नै जाइछि, से गोटे भूतुणी नै जाइछि, किंतु कुआडे नै जाइछि मु किंतु जाने नाही। सेई समय रे तांत्रिकर मन पड़ा जेतेबेले से गाँ को आसुला रास्तार गोटे भूतुणी ताकु देखी नहीं थिला आउ तांत्रिक को सबू कहानी से जानी पारिला। से समय रे गोटे भूतुणी डायर तांत्रिक पाख को आसीगला आउ से तांत्रिक को कहिला, तांत्रिक भाई मोर पिला को भी गोटे भूतुणी नहीं जाइछि, मु बहुत चिंतार अच्छी, दयाकोरी मोर पिला को भी से भूतुणी पाखरु बंचाई नहीं आसंतु, मु आपणकर जीवन सारा ऋणी होई रहीबी। ठीक अछि, मु तम पिला को सेठरु नहीं आसीबी। तापरे तांत्रिक से भूतुणी को खोजिबा को लागी पड़िला आउ ताकु खोजी खोजी जंगली गुंफारे जाई पहुंची गला। तांत्रिक देखिला भूतुणी पिला को खाइया पई आगो को बढ़ुथला। बहुत सुंदर होईछि, पिला गुड़ी को खूब खुशी रे खाइबी, मोर मन शांति करिबी, आ आ आ आ, मो एमान को खाइले मो सुंदर होइजिबी आ मोर बंचिबार समय मध्य अधिक होइजिबो, हा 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 हा। तापर भूतुणी तांत्रिक आसीबार देखिनेला। ये किए, मु एको केबे भी देखी नाही, बाहर को जाए मु एको देखुची। तांत्रिक को देखिया पाई भूतुणी बाहर को आसी गला। दुष्ट भूतुणी, तू जेऊ पिला उठाई आनी छु मते दे, नहले तो जीवन बंचाई पारिबु नाही। हे हे, तू तो गोटिए मनीष लागु छु, तू मते मारिबु मु तते खाई देबी, हा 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 हा। से समय तांत्रिक किसी मंत्र कही तापर को पुणी पानी फिंगी देला। हम क्लीम ह्रीम चामुंडाय स्वाहा। हम क्लीम ब्लीम चामुंडाय स्वाहा। आउ तार गोला धरी फिंगी देला। भूतुणी पुणी उठी पड़ीला आउ पुणी कहिला, मायावी मनीष तू आउ बंचिबु नाही, मु तते देखाई देबी। तापरे तांत्रिक सही समय रे गोटिए भूतुणी ऊपर को गोटिए अस्त्र प्रयोग कला। तार से शक्ति बल रे भूतुणी सेठारे जली भस्म होइगला। तापरे तांत्रिक सही दुई पिला को नहीं गाँ को नहीं आसिला आ गाँ लोक को पिला देई देला। गाँ लोक तांत्रिक को धन्यवाद जनइले।